ସେତେବେଳେ ସର୍ବପ୍ରଥମେ ଆମର ଯେକି ଯମରାଜ ବସିଥାନ୍ତି ଆମର ଭାଗ୍ୟକୁ ଲେଖିକି ଚିତ୍ରଗୁଡ଼ିକୁ ପଠାଇଥାନ୍ତି ଆମର ଭାଗ୍ୟକୁ ନିରୂପଣ କରିବା ପାଇଁ। ତେଣୁ ଏ ମଣିଷ ଜୀବନରେ ଜନ୍ମଦିନେ ମରଣ ହସିବ ଗୋଟିଏ ଦିନ, କାନ୍ଦିବ ଗୋଟିଏ ଦିନ, ଏମିତି ଏକ ଭାବପୂର୍ଣ୍ଣ ଦିଗ ଏ ମଣିଷ ଜୀବନ ସହିତ ଯୋଡ଼ା ହୋଇଛି। ସେ ହେଉଛି କେବଳ ଶ୍ରୀ ପ୍ରଭୁ ଜଗତରନାଥ ଜଗନ୍ନାଥ, ସେ ହିଁ ଆମ ଭାଗ୍ୟକୁ ଲେଖିଥାନ୍ତି। ସେମିତି ଏକ ଭାବରେ ଏ ଗୀତ ଅସଂଖ୍ୟ ସୁନ୍ଦର।
दुनिया दुआरा लिखिलु धन सुजने है दुनिया चारि हाथ चाचा लिबो की करते चाली गला दुनिया दुआरा लिखिलु धन सुजने है दुनिया चाली हाथ चाचा लिबो की करते चाली गला बहुत सुंदर भजन जी दोस्तों ये है मातड़ी मुस्का और एक भजन लेके आ रहे हैं हमारा अनुष्ठान के मिस सीतू